ତୁମ ସଭିଙ୍କୁ ଏହି ଭିଡ଼ିଓରେ ସ୍ଵାଗତ କରୁଛୁ ପୂର୍ବ ଭିଡ଼ିଓରେ ଆମେ ଦିଆଯାଇଥିବା ଏକ ସ୍କେଲ ଗୁଣକ ବ୍ୟବହାର କରି ସଦୃଶ ତ୍ରିଭୁଜ ଅଙ୍କନ କରିବା ଶିଖିଲେ ଆଜି ଆମେ ଏଭଳି ସ୍କେଲ ଗୁଣକ ଯେଉଁଠି ଏମ୍ ଏନ୍ ଠାରୁ ବଡ଼ ସେହି ସ୍କେଲ୍ ଗୁଣକ ଅନୁସାରେ ସଦୃଶ ତ୍ରିଭୁଜ ଅଙ୍କନ କରିବା ଶିଖିବା ଆସ ଏକ ଉଦାହରଣ ମାଧ୍ୟମରେ ଆମେ ଏହାକୁ ବୁଝିବାର ଚେଷ୍ଟା କରିବା ধ যাও আমকু এক দত্ত্ৰিভুজি ৰদৃশ ত্ৰিভুজ অংকন কৰিব হ'ব যাৰ বাহু দত্ত্ৰিভুজাৰি অনুপাত ৰবে অৰ্থাৎ গুণক হ'ব সাত বিভক্ত চাৰি প্ৰথমে আমি ত্ৰিভুজ এ বিমি অৰ্থাৎ বিষ বি এ ৰ বিপৰীত বি বিন্দুৰে সূক্ষ্মকোণ সৃষ্টি কৰশ্মি অংকন কৰিব বর্তমান স্কেল গুণকর বড় সংখ্যা কু নে যা এই ক্ষেত্রে সাত এণু বিএক উপরে আমি এক সমান চাপর সাতটি মাপ বি এক বি দুই বি তিন বি চারি বি ছাত এইভাবে বিন্দু নেবা যেউঠি বি এক সি এক বি দুই সান वि दुई वि चारि समान वि चारि पाँचमा पाँच वि छ समान वि छे बर्तमान स्केल् गुणक छोट सङ्ख्याको देखा जहाँ एठ चार एणु वि चारि सि बिन्दुसह जोकिन्दु वि सत रु ରେଖା ସି ବି ଚାରି ସହ ସମାନ୍ତର ଏକ ରେଖା ଅଙ୍କନ କରିବା ଏବଂ ତ୍ରିଭୁଜ ଏ ବି ସିର ବାହୁ ବି ସିକୁ ଆଗକୁ ବଢେଇ ଦେବା ଯାହା ବିନ୍ଦୁ ବି ସାତରୁ ଅଙ୍କିତ ରେଖାକୁ ବିନ୍ଦୁ ଡି ରେ ଛେଦ କରିବ ବର୍ତ୍ତମାନ ବିନ୍ଦୁ ଡି ରୁ ବାହୁ ଏ ସିର ସମାନ୍ତର ଆଉ ଏକ ରେଖା ଅଙ୍କନ କରିବା ଯାହା ବାହୁ ବି ଏ କୁ ଆଗକୁ ବଢାଇଲେ ବିନ୍ଦୁ ଇ ରେ ଛେଦ କରିବ ଏହା ଫଳରେ ଆମକୁ ଆମର ଅଭିଷ୍ଟ ତ୍ରିଭୁଜ ଇ ବି ଡି ମିଳିବ ଯାହାର ବାହୁ ଦିଆଯାଇଥିବା ତ୍ରିଭୁଜ ଏ ବି ସିର ଅନୁରୂପ ବାହୁଗୁଡ଼ିକର ସାତ ବିଭକ୍ତ ଚାରିଗୁଣ ହେବ ଏହି ତ୍ରିଭୁଜ ଆମର ଅଭିଷ୍ଟ ତ୍ରିଭୁଜ ବୋଲି ତୁମେ ନିଜେ ତ୍ରିଭୁଜର ସଦୃଶତା ସର୍ତ୍ତ ଦ୍ୱାରା ପରୀକ୍ଷା କରିପାର ଏହି ଭିଡିଓରେ ଆମେ ଏଭଳି ସ୍କେଲ ଗୁଣକ ଏମ୍ ଅନୁପାତ ଏନ୍ ଯେଉଁଠି ଏମ୍ ଏନ୍ ଠାରୁ ବଡ଼ ସେହି ଅନୁସାରେ ଦତ୍ତ ତ୍ରିଭୁଜର ଏକ ସଦୃଶ ତ୍ରିଭୁଜ ଅଙ୍କନ କରିବା ଶିଖିଲେ ଆଶା କରୁ ସ୍କେଲ ଗୁଣକ ଅନୁସାରେ ଦତ୍ତ ତ୍ରିଭୁଜର ଏକ ସଦୃଶ ତ୍ରିଭୁଜ ଅଙ୍କନ କରିବା ତୁମେ ଭଲ ଭାବରେ ଶିଖିପାରିଛ